ନମସ୍କାର, ରୋକଠକକୁ ସ୍ୱାଗତ କରୁଛି ମୁଁ ଶକ୍ତି ସାଇ ମିଶ୍ର। ସ୍ୱାୟତ୍ତତାକୁ ନେଇକି ଲଗାତାର ସଂଘର୍ଷ ଚାଲିଛି। ଆମେ କହୁଛୁ ବିଶ୍ୱବିଦ୍ୟାଳୟଗୁଡ଼ିକର ସ୍ୱାୟତ୍ତତା ପ୍ରସଙ୍ଗ ଯେବେଠାରୁ ରାଜ୍ୟ ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମରେ ସଂଶୋଧନ ପାଇଁ ପ୍ରସ୍ତାବ ଆଣିଲେଣି, ସେବେଠାରୁ ଏହାକୁ ନେଇକି ତେଜିବାରେ ଲାଗିଛି ଅସନ୍ତୋଷ। ପ୍ରଥମେ ଛାତ୍ର ସଂଗଠନଗୁଡ଼ିକ ଏହାକୁ ରାସ୍ତାକୁ ଓହ୍ଲାଇ ବିରୋଧ କଲେ, ପରେ ରାଜନୈତିକ ଦଳଗୁଡ଼ିକ ସିଧାସଳଖ ନେଇକି ସରକାରଙ୍କୁ ଟାର୍ଗେଟ୍ କଲେ ଏବଂ ନିଷ୍ପତ୍ତିର ପୁନର୍ବିଚାର ପାଇଁକି ଆହ୍ୱାନ ଦେଲେ, ଏବଂ ଏବେ ରାଜ୍ୟର ବୁଦ୍ଧିଜୀବୀମାନେ ଶିକ୍ଷାବିତ୍ମାନେ ଏ ନେଇକି ନିଜର ଅସନ୍ତୋଷ ଜାହିର କରିଛନ୍ତି। ଏ ନିଷ୍ପତ୍ତିକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଏହାର ପୁନର୍ବିଚାର କରାଯାଉ, ଏ କଥା ଖୋଲାଖୋଲି ଭାବରେ କହିଛନ୍ତି। ଆଜି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲେ କିଛି ପୂର୍ବତନ କୁଳପତି, କିଛି ଜଣାଶୁଣା ଶିକ୍ଷାବିତ୍ ଏବଂ କିଛି ଅଧ୍ୟାପକ, ସେମାନେ ଫେରାଦ ହୋଇକି ନିବେଦନ କରିଛନ୍ତି ଯେ ରାଜ୍ୟପାଳ ନିଜେ ହସ୍ତକ୍ଷେପ କରନ୍ତୁ। ଏଇ ଯେଉଁ ଅଧିନିୟମଟି ଅଣାଯାଇଛି ଯାହାକି ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ କ୍ଷୁଣ୍ଣ କରୁଛି, ଏଠି ବିଶ୍ୱବିଦ୍ୟାଳୟର ରାଜନୀତିକରଣ ନେଇକି ଅଭିଯୋଗ ମଧ୍ୟ ଆସିଛି, ଏବଂ ବିଶ୍ୱବିଦ୍ୟାଳୟ କେବଳ କିଛି ରାଜନେତା ଏବଂ ଅମଲାତନ୍ତ୍ରଙ୍କ ହାତକୁ ଚାଲିଯିବ ତା'ର ପରିଚାଳନା, ବିଶ୍ୱବିଦ୍ୟାଳୟର ନିଜର କିଛି ସ୍ୱତନ୍ତ୍ରତା ରହିବ ନାହିଁ, ଯାହାକି ଉଚ୍ଚଶିକ୍ଷାର ମାନ ଉପରେ, ଉଚ୍ଚଶିକ୍ଷା ଯେଉଁ ଅଧ୍ୟୟନ କରୁଛନ୍ତି ଯେଉଁ ଛାତ୍ରଛାତ୍ରୀ, ସେମାନଙ୍କର ପାଠପଢ଼ା ଗଭୀର ଭାବରେ ପ୍ରଭାବିତ ହେବ, ଶୈକ୍ଷିକ ବାତାବରଣ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ, ଏ କଥା ଅନୁଭବ କରିଛନ୍ତି ରାଜ୍ୟର ପୂର୍ବତନ କୁଳପତି ଏବଂ କିଛି ବିଶିଷ୍ଟ ଶିକ୍ଷାବିତ୍ମାନେ ରାଜ୍ୟପାଳଙ୍କୁ ଫେରାଦ ହୋଇଥିଲେ। ଏ ପ୍ରସଙ୍ଗରେ ରହିଛି ଆଜିର ରୋକଠୋକର ପ୍ରସଙ୍ଗ, ସ୍ୱାୟତ୍ତତା ପାଇଁ ସଂଘର୍ଷ। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ପ୍ରଫେସର ବିନାୟକ ରଥ, ଯିଏକି ପୂର୍ବତନ କୁଳପତି ଉତ୍କଳ ବିଶ୍ୱବିଦ୍ୟାଳୟ, ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଶିବପ୍ରସାଦ ଅଧିକାରୀ, ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ, ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ମଧ୍ୟ ଆମ ସହିତ ଯୋଡ଼ି ହେବେ ପ୍ରଫେସର କୁମାରବର ଦାସ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ପ୍ରଫେସର ରଥ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରାଜ୍ୟପାଳଙ୍କୁ ଫେରାଦ ହେବାକୁ ପଡ଼ିଲା ଏବଂ ଏ ନିଷ୍ପତ୍ତି, ଯେଉଁ ଅଧିନିୟମ ଆସିଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସଂଶୋଧନ ପ୍ରସ୍ତାବ ଆସିଛି, ତା'ର ପୁନର୍ବିଚାର ପାଇଁ ରାଜ୍ୟପାଳଙ୍କର ହସ୍ତକ୍ଷେପ ଆପଣମାନେ ଲୋଡ଼ିଛନ୍ତି। ପ୍ରକୃତରେ ଏଇ ଯେଉଁ ଅଧିନିୟମଟିକୁ ସଂଶୋଧନ କରାଯାଇଛି, ରାଜ୍ୟ ସରକାର କହୁଛନ୍ତି ଆମେ ବହୁ ବିଚାର ବିମର୍ଶ ପରେ ଏହାକୁ ସଂଶୋଧନ କରିଛୁ ଏବଂ ଏଇଟା ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି କରିବ, ବିଶ୍ୱବିଦ୍ୟାଳୟଗୁଡ଼ିକୁ ଅଧିକ ସକ୍ରିୟ କରିବ, ପାଠପଢ଼ା ଅଧିକ ଉନ୍ନତମାନର ହେବ। ତ ପ୍ରକୃତରେ କେଉଁଠି ଅସୁବିଧା ରହିଛି ଯେଉଁଥିକୁ ଆପଣମାନେ ଆପତ୍ତି ଉଠାଇଛନ୍ତି ଏବଂ ରାଜ୍ୟପାଳଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି? ମୋ ତରଫରୁ ପ୍ରଥମେ ଆପଣ ଏ ଯେଉଁ ବିଷୟଟି ଆଜି ଆଲୋଚନାକୁ ଆଣିଛନ୍ତି, ଆଉ ଜନସାଧାରଣଙ୍କର ନଲେଜକୁ ଆଣିବା ପାଇଁ ପ୍ରୟାସ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି। ମୋ ତରଫରୁ ମୁଁ କହିବି ଯେ ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଯେ ସରକାର ରାତାରାତି ଗୋଟେ ନିୟମ କରି ଅଧିନିୟମ ଜାରି କରି ତା ପରଦିନ ଗଭର୍ଣ୍ଣରଙ୍କ, ମାନେ ଆମ ଚାନ୍ସେଲର, ତାଙ୍କୁ କିଛି ଟାଇମ୍ ଦିଆ ନଯାଇ ଏଟାକୁ କାର୍ଯ୍ୟକାରୀ କରାଯାଇ ଗେଜେଟ୍ ନୋଟିଫିକେସନ୍ କରାଯାଇଛି। ସେମାନେ ଯେ କହୁଛନ୍ତି ଆମେ ପର୍ଯ୍ୟାଲୋଚନା କରିଛୁ, ଆଲୋଚନା କରିଛୁ, ସେ ଆଲୋଚନାକୁ ଆସିବା ପୂର୍ବରୁ ମୁଁ ତିନୋଟି କଥା କହିବି ଯେ ଏଇ ଯେଉଁ ଅର୍ଡ଼ିନାନ୍ସ ଯେଉଁ କରାଯାଇଛି ସେଥିରେ 18 ଆମେଣ୍ଡମେଣ୍ଟ କରାଯାଇଛି। ଏ 18 ଆମେଣ୍ଡମେଣ୍ଟର ପ୍ରତି ଜବାବ ପ୍ରତି ଆଜି କୁଳପତିଙ୍କୁ ମୁଁ ଗୋଟେ ଚିଠି, ସେଦିନ 2 ହେଲା ପରେ 3 ଦିନ ଗୋଟେ ଚିଠି ଲେଖିଥିଲି, ଆଉ କୁଳପତିଙ୍କୁ କୁଳାଧିପତିଙ୍କୁ ନିବେଦନ କରିଥିଲି ଯେ ୟାର ବହୁତ ଭୟାବହ ପରିଣତି ହେବ। ଆଉ ନିଜ ଅଭିଜ୍ଞତାରୁ ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ହିସାବରେ, ଆଉ ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ ଆମେଣ୍ଡମେଣ୍ଟ କମିଟି କରାହେଇଥିଲା 2008, ତା'ର ଅଧ୍ୟକ୍ଷ ହିସାବରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଥିଲି ଯେହେତୁ ଏଇ ଅର୍ଡ଼ିନାନ୍ସ କୌଣସି ପବ୍ଲିକ ଡୋମେନ୍ରେ ଡିସ୍କସନ୍ ହୋଇନାହିଁ, ଆପଣ ତା ଉପରେ ଅନୁମତି ପ୍ରଦାନ କରନ୍ତୁ ନାହିଁ, ଏଇଟା ବିଶ୍ୱବିଦ୍ୟାଳୟଙ୍କୁ ଆଲୋଚନା ପାଇଁ ଫେରାଇ ଦିଅନ୍ତୁ, ସେଇଟା ମୁଁ ନିବେଦନ କରିଥିଲି। କିନ୍ତୁ ମୁଁ ନିବେଦନ କରିବା ପୂର୍ବରୁ ଆମର ଅମଲାତନ୍ତ୍ରଙ୍କର ଏଥିରେ ଇଣ୍ଟରେଷ୍ଟ ଅଛି, ସେ ରାତାରାତି କେଉଁଠି ମୁଁ ଜାଣିନି ଯେ ତାଙ୍କର କ୍ୟାବିନେଟ୍ ଡିସିସନ୍ ସନ୍ଧ୍ୟାବେଳେ ହେଲା, କ୍ୟାବିନେଟ୍ର ମିନିଟ୍ସ କେବେ ଆପ୍ରୁଭ୍ ହେଲା, ତା ପରଦିନ ସକାଳୁ ସକାଳୁ ଯାଇକରି ସେମାନେ ଆମର କୁଳାଧିପତିଙ୍କର ଅନୁମୋଦନ ଗ୍ରହଣ କରିଛନ୍ତି। ଅନୁମୋଦନ କରି ସାଙ୍ଗେ ସାଙ୍ଗେ ଗେଜେଟ୍ ନୋଟିଫିକେସନ୍, ଖାଲି ଗେଜେଟ୍ ନୋଟିଫିକେସନ୍ ହେଇନି, ଗେଜେଟ୍ ନୋଟିଫିକେସନ୍ କରି ଇନ୍ଷ୍ଟ୍ରକ୍ସନ୍ ଦିଆଯାଇଛି କୁଳପତିମାନଙ୍କୁ, ଆଉ ଖାଲି ଇନ୍ଷ୍ଟ୍ରକ୍ସନ୍ କୁଳପତିମାନଙ୍କୁ, ଇଭିନ୍ କୁଳାଧିପତିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁମେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରିଥିଲ ଯେଉଁ କୁଳପତିମାନଙ୍କୁ ଆପଏଣ୍ଟମେଣ୍ଟ କରିବା ପାଇଁ, ତା ଭିତରେ ପରିବର୍ତ୍ତନ କରାଯାଉ। ଏ ଆଦେଶ ଦେବାକୁ ଅଧିକାର ସରକାରଙ୍କର କୁଳାଧିପତିଙ୍କୁ ନାହିଁ। ମୁଁ ପ୍ରଥମେ କହିବି ଯେ ରାଜ୍ୟପାଳଙ୍କର 2 ରାସ୍ତା, 2 ରୋଲ୍ ଅଛି।
ଗୋଟିଏ ହେଉଛି ହେଡ଼ ଅଫ୍ ଦି ଷ୍ଟେଟ୍ ସେ ଗଭର୍ଣ୍ଣର, ବିଶ୍ୱବିଦ୍ୟାଳୟ ସେ ହେଡ଼ ହିସାବରେ, ସେ ହେଉଛି ଚାନ୍ସେଲର୍ଙ୍କ ପାୱାର୍, ଯେଉଁ କୁଳାଧିପତି ଆମେ କହୁଛେ। କୁଳାଧିପତିଙ୍କର କ୍ଷମତାରେ କୌଣସି ହସ୍ତକ୍ଷେପ ସରକାର କରିପାରିବେ ନାହିଁ। ଏଠି ଏ କ୍ଷେତ୍ରରେ ଯେଉଁଠି କୁଳାଧିପତିଙ୍କର ରହିଛି ସର୍ବୋଚ୍ଚ କ୍ଷମତା, କୁଳାଧିପତି କୌଣସି ନିଷ୍ପତ୍ତି ନେଇପାରିବେ, କିନ୍ତୁ ଏଠି ଓଲଟା ସରକାର କୁଳାଧିପତିଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଯେଉଁ ନୋଟିଫିକେସନ୍ ହୋଇଛି ଚାନ୍ସେଲର ବା ଭାଇସ୍ ଚାନ୍ସେଲରମାନଙ୍କର ନିଯୁକ୍ତିକୁ ନେଇକି ତାକୁ ରଦ୍ଦ କରିଦିଆଯାଉ। ଅର୍ଥାତ୍ ସାଂଘାତିକ ଭାବରେ ଏଠି ଏ ପୁରା ଆଇନଟିକୁ ଦଳିମଖଚି ଦେବା ପାଇଁ ଉଦ୍ୟମ କରାଯାଇଛି। ଆପଣ ଯେଉଁ କଥା କହୁଛନ୍ତି, ମୁଁ ଆସିବି ପ୍ରଫେସର ରଥ ଆପଣଙ୍କ ପାଖକୁ ଆସିବି। ଏଠି ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ କିଭଳି ଭାବରେ ରାତାରାତି କୌଣସି ବିଚାର ବିମର୍ଶ କରାନଯାଇ ଏ ଆଇନଟିକୁ ପରିବର୍ତ୍ତନ କରିଦିଆଯାଇଛି। ଏ ଆଇନକୁ ପରିବର୍ତ୍ତନ ଯେଉଁ ଢଙ୍ଗରେ କରାଯାଇଛି ସେଇଥିପାଇଁ ଏକୁ ନେଇକି ପ୍ରଶ୍ନ ଉଠୁଛି। ପ୍ରଶ୍ନ ବାରମ୍ବାର ଆମେ ଲଗାତାର ଏ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିଛୁ, ବୁଦ୍ଧିଜୀବୀମାନଙ୍କର ପ୍ରତିକ୍ରିୟା ନେଇଛୁ, ଏବଂ ଆଜି ଯେତେବେଳେ ଅନେକ ବୁଦ୍ଧିଜୀବୀ ଏବଂ ପୂର୍ବତନ କୁଳପତି ଏକାଠି ହୋଇକି ରାଜ୍ୟପାଳଙ୍କୁ ଫେରା ଦେଇଛନ୍ତି, ଏ ବିଷୟଟି ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ପ୍ରକୃତରେ ଏତେ ସ୍ତରରେ ଏକୁ ବିରୋଧ କରାଯାଉଛି, ତା ସତ୍ତ୍ୱେ ରାଜ୍ୟ ସରକାର ଏହାର ପୁନର୍ବିଚାର କରିବା ବଦଳରେ ବରଂ ଆଗକୁ କିଭଳି ନିଷ୍ପତ୍ତିକୁ ଯଥାଶୀଘ୍ର ତରବରିଆ ଭାବରେ କାର୍ଯ୍ୟକାରୀ କରିଦିଆଯିବ ସେ ଦିଗରେ ଆଗକୁ ବଢ଼ୁଛନ୍ତି। ଆମ ସହିତ ଅଛନ୍ତି ପ୍ରଫେସର ଅଜିତ, ପ୍ରଫେସର ଶିବପ୍ରସାଦ ଅଧିକାରୀ ଆମ ସହିତ ଅଛନ୍ତି। ପ୍ରଫେସର ଅଧିକାରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆଜି ଯେଉଁ ଡେଲିଗେସନ୍ ଯାଇଥିଲା ରାଜ୍ୟପାଳଙ୍କୁ, ଆପଣ ମଧ୍ୟ ସେଠି ଥିଲେ। ରାଜ୍ୟ ସରକାର ଏଇ ଯେଉଁ ତରବରିଆ ଭାବରେ ଏକୁ ଏ ପ୍ରଥମେ ତ ତାକୁ ଆଇନଟିକୁ ସଂଶୋଧନ କଲେ ଏବଂ ତାକୁ ନୋଟିଫିକେସନ୍ କଲେ ଏବଂ ଏବେ ତାକୁ କିଭଳି ତୁରନ୍ତ କାର୍ଯ୍ୟକାରୀ କରାଯିବ ସେ ନେଇକି ତତ୍ପରତା ଦେଖାଉଛନ୍ତି, କ'ଣ ଏହା ପଛରେ ଅଭିସନ୍ଧି ଥାଇପାରେ ରାଜ୍ୟ ସରକାରଙ୍କର ଯେଉଁଥିପାଇଁ କି ଏତେ ତରବର ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟଗୁଡ଼ିକର କ୍ଷମତା ହାତକୁ ନେବା ପାଇଁ? ଅର୍ଡିନାନ୍ସ ଆସିଲା, ଏକ୍ଟରେ ବଦଳିଛି, ଷ୍ଟାଚ୍ୟୁଟରେ ନୁହଁ। ଏକ୍ଟରେ ଚାରିଟା ବିନ୍ଦୁ, ମୂଳ ବିନ୍ଦୁ ଉପରେ ବଦଳିଛି। ମୁଁ ସେ ଚାରିଟା ବିନ୍ଦୁ କହେ ସଂକ୍ଷିପ୍ତରେ। ଏକ୍ଟ ସେକ୍ସନ୍ 6 ଅଫ୍ ଦି ଏକ୍ଟ, ଯେଉଁଠି ଭାଇସ୍ ଚାନ୍ସେଲର ନିଯୁକ୍ତି ପ୍ରକ୍ରିୟା ଅଛି, 1979ରେ ଯେଉଁ ଆମର ଷ୍ଟାଚ୍ୟୁଟ ଥିଲା ସେଠି ଚାନ୍ସେଲର୍ସ ନୋମିନି, ୟୁଜିସି ନୋମିନି ଏବଂ ସିଣ୍ଡିକେଟ୍ ନୋମିନି ଥିଲେ। ୟୁଜିସିର ବି ସେଇ ଗାଇଡ଼ଲାଇନ୍ସ ଅଛି ଯେ ଚାନ୍ସେଲର୍ସ ଅଫ୍ ଭିଜିଟର୍ସ ନୋମିନି ଏବଂ ୟୁଜିସି ନୋମିନି ଏବଂ ସିଣ୍ଡିକେଟ୍ ବା ଇସି ନୋମିନି, ଯେଉଁଟା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଇସି ଥାଏ। କିନ୍ତୁ ବର୍ତ୍ତମାନ ସିଣ୍ଡିକେଟ୍ ନୋମିନିଟାକୁ ଉଠେଇକି ଜଣେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୋମିନି ରହିବେ, ଯେଉଁ ରାଜ୍ୟ ଭାରତବର୍ଷରେ ଯେଉଁ 411 ଷ୍ଟେଟ୍ ବିଶ୍ୱବିଦ୍ୟାଳୟ ଅଛି, ଯେଉଁ 53 କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି, କେଉଁ ବିଶ୍ୱବିଦ୍ୟାଳୟରେ ବି ଏଇ ନିୟମ ନାହିଁ। ସବୁଠି ସିଣ୍ଡିକେଟ୍ ନୋମିନି କିମ୍ବା ଏକ୍ଜୁଟ୍ କାଉନ୍ସିଲ୍ ନୋମିନି ରହିବେ। ୟୁଜିସିରେ ଆଉ ଗୋଟେ କଣ୍ଡିସନ୍ ଅଛି, ଦି ନୋମିନି ସୁଡ୍ ବି ଏ ପର୍ସନ୍ ଅଫ୍ ଏମିନେନ୍ସ ଇନ୍ ଏକାଡେମିକ୍ ସେକ୍ଟର୍, ଶାଲ୍ ନଟ୍ ବି କନେକ୍ଟେଡ୍ ଇନ୍ ଏନି ମ୍ୟାନର୍ ଟୁ ଦି ୟୁନିଭର୍ସିଟି। କିନ୍ତୁ ବର୍ତ୍ତମାନ ଅର୍ଡିନେନ୍ସରେ ଅଛି, ଚାନ୍ସେଲର୍ସ ନୋମିନି ଏଜ୍ ଏ ଚେୟାରମ୍ୟାନ୍ ସୁଡ୍ ବି ଏ ସୁପରିଆନୁଏଟେଡ୍ ଚିଫ୍ ସେକ୍ରେଟେରୀ ଅର୍ ସେକ୍ରେଟେରୀ ଟୁ GOI ଅଫ୍ ଦି ସେମ୍ ରାଙ୍କ। ଏଇଟା ଗୋଟେ ଗୁରୁତର ମିଷ୍ଟେକ୍ ହେଇଛି, ଯେଉଁଟାକି କେନ୍ଦ୍ରୀୟ ନିୟମକୁ ଭାୟୋଲେଟ୍ କରୁଛି। ଦ୍ୱିତୀୟ ହେଲା ସିନେଟ୍, ଯେଉଁଟାକି ସେକ୍ସନ୍ 9ରେ ସିନେଟ୍ ଆଉ ଯେଉଁଟାକି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ମାନେ କହନ୍ତି କୋର୍ଟ, ଗୋଟାଏ ଜିନିଷ। ସିନେଟ୍ରେ ଗୋଟେ ବିଭିନ୍ନ ପ୍ରତିନିଧିତ୍ୱ ଥାଏ, ପବ୍ଲିକର ଥାଏ, ଛାତ୍ରମାନଙ୍କର ଥାଏ, କଲେଜମାନଙ୍କର ଥାଏ, OLA 3-4 MLAଙ୍କର ଥାଏ, ଏବଂ ବହୁତ ତାର ଗୋଟେ ଷ୍ଟାଚ୍ୟୁଟରୀ ଅଛି, ଏବଂ ତାର ପ୍ରାୟ 100 ଜଣ ଖଣ୍ଡେ ମେମ୍ବର ତାର ଥାଆନ୍ତି। ଏବଂ ସେମାନେ ପ୍ରତି ବର୍ଷ ଷ୍ଟେଟ୍ ବିଶ୍ୱବିଦ୍ୟାଳୟ ମାନଙ୍କରେ ଅଗଷ୍ଟ ପୂର୍ବରୁ ଏବଂ କେନ୍ଦ୍ରୀୟରେ ମାର୍ଚ୍ଚ ପୂର୍ବରୁ ବସିବାକୁ ବାଧ୍ୟ, ଏବଂ ସେଇଠି ଏକାଉଣ୍ଟସ ମ୍ୟାନୁଆଲ ଏନୁଆଲ ରିପୋର୍ଟ ପ୍ଲେସ୍ ହେବ, ଏପ୍ରୁଭ୍ ହେବ, ଏବଂ ତାକୁ ଏସେମ୍ବ୍ଲି କିମ୍ବା ପାର୍ଲାମେଣ୍ଟକୁ ଯିବ, ଏବଂ ବିଶ୍ୱବିଦ୍ୟାଳୟର ଆଗାମୀ ବର୍ଷ ପାଇଁ କ'ଣ ଡେଭଲପମେଣ୍ଟ ହେବ ସେ ଡିସ୍କସ୍ ହେବା କଥା। କିନ୍ତୁ ଏଇଟା ଗୋଟେ ଷ୍ଟାଚ୍ୟୁଟେରୀ, ବର୍ତ୍ତମାନ ଓଡ଼ିଶାର 5 ବିଶ୍ୱବିଦ୍ୟାଳୟ ଯେଉଁ ନୂଆ ହେଇଛି ତାର 12B ନାହିଁ, ଏବଂ ଯେଉଁ 3 ଷ୍ଟାଚ୍ୟୁଟେରୀ ବଡି ସିନେଟ୍, ସିଣ୍ଡିକେଟ୍ ଆଣ୍ଡ ଏକାଡେମିକ୍ କାଉନ୍ସିଲ୍, ଯଦି ସିନେଟ୍ ଉଠାଯିବ ତାହେଲେ ଏ ଯେଉଁ 5 ନୂଆ ବିଶ୍ୱବିଦ୍ୟାଳୟରୁ 12B ମିଳିବ କି ନାହିଁ UGC ଦ୍ୱାରା, ସେଇଟା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଅଛି। ତୃତୀୟ ହେଲା ସିଣ୍ଡିକେଟ୍, ସିଣ୍ଡିକେଟ୍ରେ ଆମର ଥିଲେ 11 ମେମ୍ବର, ସେଥିରେ ଗଭର୍ଣ୍ଣରଙ୍କ ନୋମିନି ଥିଲେ, ସେଇଠି ସରକାରଙ୍କ ନୋମିନି ଥିଲେ, DPI ଥିଲେ, ସବୁ ଥିଲେ। ବର୍ତ୍ତମାନ ସିଣ୍ଡିକେଟ୍ର ନମ୍ବର ହେଲା 25, ସେଇଥିରେ 3 ସରକାରଙ୍କ ନୋମିନି ରହିବେ, 3 ଗଭର୍ଣ୍ଣମେଣ୍ଟ ନୋମିନି ରହିବେ, ରିଜନାଲ୍ ଡାଇରେକ୍ଟର ରହିବେ ଏବଂ ସେକ୍ରେଟେରୀ ରହିବେ, DPI ନଥାଏ। 25 ବ୍ୟକ୍ତିଙ୍କୁ ଡାକି ସବୁବେଳେ ସିଣ୍ଡିକେଟ୍ କରିବା ସହଜ ବ୍ୟାପାର ନୁହଁ। ମୁଁ ଜଣେ ଭାଇସ୍ ଚାନ୍ସେଲର ହିସାବରେ ମୁଁ ଜାଣିଛି,
ଏବଂ ବେଳେବେଳେ ଭାଇସ୍ ଚାନ୍ସେଲରଙ୍କୁ ଦରକାର ପଡ଼ିପାରେ ଏମର୍ଜେଣ୍ଟ ସିଣ୍ଡିକେଟ୍ ମିଟିଂ ଡାକିବା ପାଇଁ। ଧରନ୍ତୁ ଆଜି ଗୋଟେ ପ୍ରୋବ୍ଲେମ୍ ହେଇଗଲା ବିଶ୍ୱବିଦ୍ୟାଳୟ, ଛାତ୍ର ପ୍ରୋବ୍ଲେମ୍ ହେଉ କି ଅନ୍ୟ କିଛି ପ୍ରୋବ୍ଲେମ୍ ହେଉ, 24 ଘଣ୍ଟା ଭିତରେ ଗୋଟାଏ ଏଜେଣ୍ଡା କରିକି ଏମର୍ଜେଣ୍ଟ ସିଣ୍ଡିକେଟ୍ ଡକାଯାଏ। ବର୍ତ୍ତମାନ କଣ୍ଡିସନ୍ ହେଲା ଯେ ଯେତେ ସବୁ ସିଣ୍ଡିକେଟ୍ ହେବ ତାର ଏଜେଣ୍ଡା ପ୍ରଥମେ ସେକ୍ରେଟେରୀଙ୍କ ପାଖକୁ ଯିବ, ଏପ୍ରୁଭ୍ ହେଲା ପରେ ସିଣ୍ଡିକେଟ୍ ହେବ। ତାର ତ ବର୍ତ୍ତମାନ ଏମର୍ଜେଣ୍ଟ ସିଣ୍ଡିକେଟ୍ ହେବ କେମିତି? ଏବଂ ଚତୁର୍ଥ ବିନ୍ଦୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଯେଉଁ ସିଲେକ୍ସନ୍ ଅଫ୍ ଦି ଟିଚର୍ସ, ସେଇଟାକୁ ବର୍ତ୍ତମାନ ଓପିଏସ୍କୁ ଦିଆଗଲା, ବିଶ୍ୱବିଦ୍ୟାଳୟ ଆଉ ସେଇଟାକୁ କରିବେ ନାହିଁ। UGC ର ନର୍ମ ଅନୁସାରେ ଏବଂ ଷ୍ଟାଚ୍ୟୁଟ୍ର ନର୍ମ ଅନୁସାରେ ସିଲେକ୍ସନ୍ କମିଟି ଇଜ୍ ଡିଫାଇଣ୍ଡ। ଏଥିରେ ଭାଇସ୍ ଚାନ୍ସେଲର ଚେୟାରମ୍ୟାନ୍ ହେବେ, ଚାନ୍ସେଲର ନୋମିନି ରହିବେ ଏକାଡେମିସିଆନ୍ ଜଣେ, 3 ଜଣ ସବଜେକ୍ଟ ଏକ୍ସପର୍ଟ ରହିବେ ଓଡ଼ିଶା ବାହାରର, ତା ଛଡ଼ା ପ୍ରଫେସର ପାଇଁ ଆଉ ଜଣେ ଏଡିସନାଲ୍ ଚାନ୍ସେଲର ନୋମିନ ରହିବେ, ଡାଇରେକ୍ଟର ହାୟର ଏଜୁକେସନ୍ ରହିବେ, HOD ରହିବେ। ତେଣୁ ଗୋଟେ ବିଶ୍ୱବିଦ୍ୟାଳୟ ପାଇଁ କ'ଣ ସ୍ପେଶାଲାଇଜେସନ୍ ଦରକାର, କେଉଁ ଭଳିଆ ଶିକ୍ଷକ ଆସିବେ, ତାଙ୍କର ରିସର୍ଚ୍ଚ ଗବେଷଣା କ'ଣ ଥିବା ଦରକାର, ସେଇଥିରେ ଡିଟର୍ମିନ୍ ହୁଏ। UGC ର ବି ନୋମିନ ଏଇ ଯେଉଁ କମ୍ପୋଜିସନ୍ ଅଫ୍ ଦି କମିଟି ପ୍ରାୟ ସେମ୍। ଓକେ, ଅର୍ଥାତ୍ ଏଠୁ ଗୋଟିଏ କଥା ସ୍ପଷ୍ଟ ପ୍ରଫେସର ଅଧିକାରୀ, ଯେ UGC ଗାଇଡ଼ଲାଇନ୍ର ଏଠି ଖୋଲାଖୋଲି ଭାବରେ ଉଲ୍ଲଙ୍ଘନ କରାଯାଇଛି। UGC ଗାଇଡ଼ଲାଇନ୍ରେ ଯେଉଁ ନିୟମ ରହିଛି ତାକୁ ସମ୍ପୂର୍ଣ୍ଣ ଓଲଟାଇ ଦେବା ପାଇଁ ଏଠି ଉଦ୍ୟମ କରିଛନ୍ତି ରାଜ୍ୟ ସରକାର ଏ ସଂଶୋଧନ ମାଧ୍ୟମରେ। ମୁଁ ପ୍ରଫେସର ଅଧିକାରୀ ଆପଣଙ୍କ ପାଖକୁ ଆସିବି, ଫେରିବି। ଆମ ସହିତ ପ୍ରଫେସର କୁମାରବର ଦାସ ମଧ୍ୟ ଯୋଡ଼ି ହୋଇଛନ୍ତି, ପୂର୍ବତନ କୁଳପତି ଫକୀରମୋହନ ବିଶ୍ୱବିଦ୍ୟାଳୟ। ପ୍ରଫେସର ଦାସ, କୌଣସି ରାଜ୍ୟ ସରକାର ଉଚ୍ଚଶିକ୍ଷା କ୍ଷେତ୍ରରେ ବା ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ ନିୟମ ପ୍ରଣୟନ କରିବା ପାଇଁ UGC ର ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରିପାରିବେ କି, ବା UGC ଗାଇଡ଼ଲାଇନ୍ର ବିରୁଦ୍ଧାଚରଣ କରୁଥିବା କୌଣସି ନିୟମ ପ୍ରଣୟନ କରିପାରିବେ କି? ଦେଖନ୍ତୁ, ମୋ ମତରେ ଏଇ ଯେଉଁ ଷ୍ଟେଟ୍ ଲିଷ୍ଟ ଆଉ କନ୍କରେଣ୍ଟ ଲିଷ୍ଟ, ଇଏ ଶିକ୍ଷା କନ୍କରେଣ୍ଟ ଲିଷ୍ଟ ଭିତରେ ଆସୁଛି, ଏବଂ ବର୍ତ୍ତମାନ ନୂଆ ନୂଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନ୍ୟୁ ଏଜୁକେସନ ପଲିସି ଡିକ୍ଲାର କରିଛନ୍ତି, ଯେଉଁଥିରେ କି ବିଭିନ୍ନ ବଢିଆ ବଢିଆ କଥା ସବୁ ରିଫର୍ମ ସବୁ ଆଣିଛନ୍ତି। ସେଥିରେ ମେନ୍ କଥା ଅଛି ଅଟୋନୋମି, ମେନ୍ ଏମ୍ଫାସିସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମୋଦି ସରକାରଙ୍କର ଅଟୋନୋମି, ଯେଉଁଟାକି ଯୁଗେ ଯୁଗେ ରେସ୍ପେକ୍ଟ ଦିଆ ହେଇ ଆସିଛି। ଅଟୋନୋମି କଥା ପଡ଼ିଛି, ଅଟୋନୋମି, ଆକ୍ସେସିବିଲିଟି, କ୍ୱାଲିଟି, ଇକ୍ୱିଟି, ଏକାଉଣ୍ଟେବିଲିଟି, ଫ୍ଲେକ୍ସିବିଲିଟି, ଏ ବଢିଆ ବଢିଆ କଥା ସବୁ ଫିଚର ଅଛି ନ୍ୟାସନାଲ ଇକୋନୋମିକ ପଲିସିରେ, ଏଜୁକେସନ ପଲିସିରେ। ତାକୁ ଆଖି ରଖି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯୋଉ ସଂସ୍କାର ଆଣିଛନ୍ତି, ସେ ସଂସ୍କାର ସେଇ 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 ଧର୍ମୀ ହେବା ଦରକାର। ମନମୋହନ ଗୋଟେ ଉତ୍ପଟା ହଠାତ୍ ଗୋଟେ ବିନା ବିଚାର ବିନା ଲଜିକରେ ବିନା ଡିସ୍କସନରେ କୌଣସି କନସଲଟେସନ ହେଇନାହିଁ କରିବା ଉଚିତ ନୁହଁ। ତେଣୁକରି ଅକ୍ଷୁର୍ଣ୍ଣ ରଖିବା ଦରକାର, ଅଟୋନୋମିକ ଅକ୍ଷୁର୍ଣ୍ଣ ରଖି ଯୋଉଟା ଶିବବାବୁ କହୁଥିଲେ ଭଲ କଥା କହୁଥିଲେ, ଯେ କି ଭାଇସ୍ ଚାନ୍ସେଲର ସିଲେକ୍ସନ, ଭାଇସ୍ ଚାନ୍ସେଲର ସିଲେକ୍ସନରେ ତ୍ରୁଟି ଅଛି, ଆଗକୁ ଆମର ସଂସ୍କାର ଦରକାର। ଆମର ଆମର ଶିକ୍ଷା ନୀତିରେ ଦୋଷ ଅଛି, ଆମର ଦରକାର, ଆମର ପରିବର୍ତ୍ତନ ଦରକାର, କିନ୍ତୁ ପରିବର୍ତ୍ତନ କଲା ବେଳକୁ ଆମେ ଅଟୋନୋମିକୁ ନଷ୍ଟ କରିବା ଉଚିତ। ୟୁନିଭର୍ସିଟି ଅଟୋନୋମି ଆଗ, ଯୋଉଠି ଗବେଷଣା, ଯୋଉଠି ଶିକ୍ଷା, ଅଟୋନୋମି ନାହିଁ ସେଠି କିଛି ନାହିଁ, ସେଠି ସେ ଦେଶ ନିଶ୍ଚୟ ପଛେଇବ। ଏଇଟା କଲେଜ ନୁହଁ ବା ସ୍କୁଲ ନୁହଁ, କଲେଜ ଆଉ ସ୍କୁଲର ବ୍ୟବସ୍ଥା ଅଲଗା, କିନ୍ତୁ ରାଜ୍ୟ ସରକାର କହିବା ଅନୁସାରେ ଯେ ଅଟୋନୋମି ଆମେ ନଷ୍ଟ କରୁନୁ, ଆମେ କେବଳ ନୋମିନି ଦେଇଛୁ, ଆଉ ତ ଆମେ ତ କାହାକୁ ନଷ୍ଟ କରୁନୁ। ଆମେ 800 ପୋଷ୍ଟ ଦେଲୁ, 800 ପୋଷ୍ଟ ଦେଲୁ, କୌଣସି ୟୁନିଭର୍ସିଟି ଦେବୁ ଫିଲଅପ୍ କରିପାରିଲେନି, ତ ଆମେ ଫିଲଅପ୍ କରିବା ପାଇଁ ତ୍ୱରାନ୍ୱିତ କରିବୁ। କିନ୍ତୁ ଏଟା ବି ପ୍ରଶ୍ନବାଚୀ, କେମିତି 800 ପୋଷ୍ଟ ଫିଲଅପ୍ କରିପାରିଲେନି, ସେଟା ଗୋଟେ କଥା। ଆଉ ଯୁଗ ଆଜିକି 20 ବର୍ଷ ହେଲାଣି UPSC ବା SSB ଥ୍ରୁରେ କିଛି ସିଲେକ୍ସନ ହଉଛି କି ସେ ବି ହେଇପାରୁନାହିଁ, ସେଠି ମଧ୍ୟ ତ୍ରୁଟି ଅଛି। ତେଣୁକରି ମେନ୍ ହଉଛି ଅଟୋନୋମି ଆଣ୍ଡ କ୍ୱାଲିଟି, ଏ ଦୁଇଟା ଯାକକୁ ଆମେ ତ୍ୟାଗ କରିବା ଉଚିତ ନୁହଁ, ଯୋଉଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କନ୍କରେଣ୍ଟ ଲିଷ୍ଟ, ଅଟୋନୋମି ଆଗ। କନ୍କରେଣ୍ଟ ଲିଷ୍ଟରେ ଯେତେବେଳେ ରହିଛି ଉଚ୍ଚ ଶିକ୍ଷା, ଏବଂ ଏଭଳି ସ୍ଥିତିରେ ଇଏ ରାଜ୍ୟ ସରକାରଙ୍କର ବ୍ୟାପାର ନୁହେଁ, କେବଳ ରାଜ୍ୟ ସରକାରଙ୍କର ବ୍ୟାପାର ନୁହେଁ, କନ୍କରେଣ୍ଟ ଲିଷ୍ଟରେ ଅଛି ଆପଣ କହୁଛନ୍ତି, ଯେତେବେଳେ କେନ୍ଦ୍ର ସରକାର ନୂଆ ଶିକ୍ଷାନୀତି କଥା ହଉ ବା UGC ଗାଇଡ଼ଲାଇନ୍ କଥା ପ୍ରଫେସର ଅଧିକାରୀ କହୁଥିଲେ, ତ ଏ ଦୁଇଟା ଯାକ କଥାର ଭାୟୋଲେଟ୍ କରୁଛି ଏ ଦୁଇଟା ଯାକ କଥାର ଏ ନୂଆ ଶିକ୍ଷାନୀତି ବା ଯେଉଁ ଏଜୁକେସନ୍ ପଲିସି ଆସିଛି ଏବଂ UGC ଗାଇଡ଼ଲାଇନ୍, ଉଭୟର ବିରୁଦ୍ଧାଚରଣ କରୁଛି ରାଜ୍ୟ ସରକାରଙ୍କର ଏ ନୂଆ ଅଧିନିୟମ, ଏଥିରେ ଆପଣ ସହମତ ହେବେ ନା ନାହିଁ?
ଅଧିନିୟମକୁ ୟୁଜିସିର ଗାଇଡଲାଇନ ଭିତରେ ରହିବା ଦରକାର, ଅଟୋନୋମିକୁ ଅକ୍ଷୁର୍ଣ୍ଣ ରଖିବା ଦରକାର। ପୃଥିବୀର ବା ଭାରତର କୌଣସି ୟୁନିଭର୍ସିଟିରେ ଅଟୋନୋମି ନଷ୍ଟ ହେଇନାହିଁ, ମାନେ ବ୍ୟୁରୋକ୍ରାସି ଅଣ୍ଡରକୁ ଆସିଗଲେ ଅଟୋନୋମି ନଷ୍ଟ ହବ। ତେଣୁକରି ଆଗରୁ ଯାହା ଥିଲା ତାକୁ ସୁଧାରିବା ଦରକାର ନିଶ୍ଚୟ। ଆଗରେ ଅନେକ ଗୁଡ଼ିଏ ତ୍ରୁଟି ଥିଲା, ତ୍ରୁଟି ଥିଲା ମାନେ ନୁହେଁ ମୁଣ୍ଡ ମୁନ୍ଦିଲା ମୁଣ୍ଡକୁ କାଟିଦେବି, ତ୍ରୁଟି ଥିଲା, ସେ ତ୍ରୁଟିକୁ ସୁଧାରିବା କଥା। ଏବଂ ଅଟୋନୋମି ଆଗ, ଅଟୋନୋମି ରହିଲେ ଯାଇ ଗବେଷଣା ହବ। ଏଇଟା ସାଧାରଣ କଲେଜ ନୁହଁ ବା ସାଧାରଣ ଗୋଟେ ସ୍କୁଲ ନୁହଁ କି ଆପଏଣ୍ଟମେଣ୍ଟ କରିଦବ ଏବଂ ଓପିଏସି ତାକୁ କରିବ, ସେଟା ଆକ୍ଚୁଆଲି ସେଟା ୟୁନିଭର୍ସିଟି କରିବା କଥା। ଗୋଟିଏ କଥା ସ୍ପଷ୍ଟ ଯେ ଅଟୋନୋମିକୁ କ୍ଷୁର୍ଣ୍ଣ କରିବା ପାଇଁ ଉଦ୍ୟମ କରାଯାଇଛି ନୂଆ ଅଧିନିୟମ ମାଧ୍ୟମରେ। ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା ସଙ୍କଟରେ ପଡ଼ିଛି, ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତାକୁ କ୍ଷୁର୍ଣ୍ଣ କରିବା ପାଇଁ ଉଦ୍ୟମ କରିଛନ୍ତି ନୂଆ ଅଧିନିୟମ ସଂଶୋଧନ କରି। ମୁଁ ପ୍ରଫେସର ରଥଙ୍କ ପାଖକୁ ପୁଣି ଥରେ ଫେରିବି, ଯିଏ ରାଜ୍ୟପାଳଙ୍କୁ ମହାମହିମ ରାଜ୍ୟପାଳଙ୍କୁ ଫେରା ଦେଇଛନ୍ତି ଆପଣମାନେ, ତ ରାଜ୍ୟପାଳଙ୍କର ସେ କ୍ଷମତା ରହିଛି କି ଯେ ଏ ଯେଉଁ ନୂଆ ଆକ୍ଟଟି ଆସିଛି ସେ ଆକ୍ଟଟିକୁ ଡିଫଙ୍କ୍ଟ କରିପାରିବେ ବା ତାକୁ ପରିବର୍ତ୍ତନ କରିପାରିବେ, ସେ କ୍ଷମତା ରହିଛି କି? ତାଙ୍କର କ୍ଷମତାରେ ବର୍ତ୍ତମାନ ସେ ପ୍ରଥମେ ଯେତେବେଳେ ଆକ୍ଟ ହେଇକି ଆସିବ ସେ ତତ୍ରୟ ଭାବରେ ଆକ୍ଟଟିକୁ ଆପ୍ରୁଭ୍ କରିବା ମୋ ମତରେ ଠିକ୍ ହେବ ନାହିଁ। କାରଣ ଯାହା ସେ କରିଛନ୍ତି ଗୋଟେ ତ ଭୁଲ କରିଛନ୍ତି ରାଜ୍ୟପାଳ, ମୁଁ କହିବି ଚାନ୍ସେଲର ହିସାବରେ ତାଙ୍କର କ୍ଷମତା ସେ ବ୍ୟବହାର କରିନାହାନ୍ତି, ଏଇଟା ଅପବ୍ୟବହାର କରୁଛନ୍ତି ସରକାର। ପ୍ରଥମ କଥା ମୁଁ କହିବି ଯେ ଏଇଥର ଯେଉଁ କୁଳପତିମାନଙ୍କ ପାଇଁ ସିଲେକ୍ସନ୍ ହେବାର ଥିଲା ସେଟା ଓଡ଼ିଶା ସରକାରଙ୍କ ପାଖକୁ ଆପ୍ଲିକେସନ୍ ଯିବାର କିଏ ଡିସିସନ୍ ନେଲା? ଏଇଟା ତ ରାଜ୍ୟପାଳଙ୍କ ଅଫିସରେ ହେବା କଥା, ମାନେ ଗୋଟେ ହିଡ଼ିନ୍ ଆଜେଣ୍ଡା ବିହାଇଣ୍ଡ ଦିସ୍। ସେଥିପାଇଁ ଆସିନି ମୁଁ ଆଜ୍ଞା ଗୋଟେ କଥା କହିବି, ସରକାର କହୁଛନ୍ତି ଆମେ ବହୁତ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିକିରି ଏଇ ନିୟମଟି କରିଛୁ। ମୁଁ ଦୁଇଟି ଜିନିଷ କହିବି, 2008 ମସିହାରେ ଆଲୋଚନା କରିବାକୁ ହେଲେ କମିଟି କରାଯାଏ। 2008 ମସିହାରେ ଆମେ ଯେତେବେଳେ ରାଜ୍ୟପାଳଙ୍କ ସାଙ୍ଗରେ ଗୋଟେ ଗଭର୍ଣ୍ଣର୍ମାନଙ୍କ ଭିସିମାନଙ୍କର କନଫରେନ୍ସ ହେଉଥିଲା ନଭେମ୍ବର 27, 2008 ମସିହାରେ, ଆମେ ସେତେବେଳର ରାଜ୍ୟପାଳ ବା ସେତେବେଳେ ଚାନ୍ସେଲର ତାଙ୍କୁ ଆମେ ଫେରା ଦେଲୁ ଯେ ଆମର ୟୁନିଭର୍ସିଟି ମାନଙ୍କରେ ଆମେ କିଛି ଡାଇନାମିକ୍ ମାନେ ରିସର୍ଚ୍ଚ ପାଇଁ କିଛି କାମ କରିପାରୁନୁ, ଆମର ବହୁତ ହିଣ୍ଡ୍ରାନ୍ସ ଅଛି, ଆମକୁ ଅଟୋନୋମି ଆଉ ଫର୍ଦର ଦିଆଯାଉ, ତେଣୁ ଏଇ ବିଷୟରେ କିଛି ଆଲୋଚନା କରିବା। ତେଣୁ ସେ ସମସ୍ତେ ସେଥିରେ ଆଜ୍ଞା ଶିକ୍ଷାମନ୍ତ୍ରୀ ଥିଲେ, ଚିଫ୍ ସେକ୍ରେଟେରୀ ଥିଲେ, ସବୁ ମନ୍ତ୍ରୀମାନେ ସବୁ ସେକ୍ରେଟେରୀମାନେ ଥିଲେ, ଫାଇନାନ୍ସ ମିନିଷ୍ଟର ୱାଜ୍ ଦେୟାର। ତେଣୁ ଗୋଟେ କମିଟି ଷ୍ଟାଚ୍ୟୁଟ୍ ଆକ୍ଟ ଆଣ୍ଡ ଷ୍ଟାଚ୍ୟୁଟ୍ ଆମେଣ୍ଡମେଣ୍ଟ କମିଟି 2008 ମସିହାରେ କରାଯାଇଥିଲା। ସେ ଆକ୍ଟ ଯେଉଁ ଷ୍ଟାଚ୍ୟୁଟ୍ ଆମେଣ୍ଡମେଣ୍ଟ କମିଟି କରାଯାଇଥିଲା, ଫର୍ଚୁନେଟ୍ଲି ତା'ର ମୁଁ ଅଧ୍ୟକ୍ଷ ଥିଲି। ଆମେ 32 ପେଜ୍ର ଷ୍ଟାଚ୍ୟୁଟ୍ ଆମେଣ୍ଡମେଣ୍ଟ ଗୋଟେ ଦେଇଥିଲୁ ତାଙ୍କୁ ସଜେସନ୍, ଗୋଟିଏ ହେଲେ ବି ସଜେସନ୍ ମାନେ ଇମ୍ପ୍ଲିମେଣ୍ଟ କରିନାହାନ୍ତି। ଦୁଇଟି ମ୍ୟାନ୍ର ସଜେସନ୍ ଇମ୍ପ୍ଲିମେଣ୍ଟ ହେଇଛି ମୁଁ କହିବି, ଆମେ ଗୋଟିଏ ଫର୍ ଇନ୍ଷ୍ଟାନ୍ସ ମୁଁ କହିବି ଯେ ଆମର ସିଣ୍ଡିକେଟ୍ ମେମ୍ବର ଉତ୍କଳ ୟୁନିଭର୍ସିଟିରେ 12 ଜଣ ସିଣ୍ଡିକେଟ୍ ମେମ୍ବର ଥିଲେ, ତାକୁ ଆମେ ମୋ କାର୍ଯ୍ୟାନ୍ୱିତ କରିବା ପାଇଁ ସେତେବେଳେ, କାରଣ ଯେହେତୁ ରିଜନ୍ ଆମର ଇଞ୍ଜିନିୟରିଂ କଲେଜ ଥିଲା ତାଳଚେର, ସେ ଇଞ୍ଜିନିୟରିଂ କଲେଜଟା ଆମର ଉତ୍କଳ ୟୁନିଭର୍ସିଟି ଆଗରୁ ଅଣ୍ଡର ଥିଲା, ଯେହେତୁ ସେଟା ବର୍ତ୍ତମାନ ବିପିୟୁଟିକି ଚାଲିଯାଇଛି, ତା'ର ଡାଇରେକ୍ଟର ଆମେ ରେକମେଣ୍ଡ କରିଥିଲୁ ସିଣ୍ଡିକେଟ୍ର ମେମ୍ବର ରହିବେନି। ତେଣୁ ତାକୁ ଆମେ ମୋର ଏଫିସିଏଣ୍ଟ କରିବା ପାଇଁ ରେକମେଣ୍ଡ କରିଥିଲୁ 10 ଜଣ ମେମ୍ବର ରହିବେ, ଷ୍ଟାଚ୍ୟୁଟ୍ ଆକ୍ଟ ଆମେଣ୍ଡମେଣ୍ଟ କହିଥିଲା 10 ଜଣ, ତା ଜାଗାରେ ଯେଉଁଟା ଆମର ଶିବ ଅଧିକାରୀ କହିଲେ ସେଟା 25 ଜଣ ଆଣିଲେ କେଉଁଠୁ? ତା'ପରେ ମୋର ଗୋଟେ ଚ୍ୟାଲେଞ୍ଜ ମୁଁ କରୁଛି, ଯେଉଁଟା ସେକ୍ରେଟେରୀ ହାୟର ଏଜୁକେସନ୍ କାହିଁକି ମେମ୍ବର ରହିବେ? ତାଙ୍କ ତରଫରୁ ନମିନେସନ୍ ଯେତେବେଳେ ଆମେ 12 ଜଣ ଥିଲେ, ସେଠୁ 4 ଜଣ ଗଭର୍ଣ୍ଣମେଣ୍ଟ ନମିନ ଥିଲେ, ତ ମୋର ନିୟରଲି 1/3 ବର ଗଭର୍ଣ୍ଣମେଣ୍ଟ ନମିନି। ତେଣୁ ଗଭର୍ଣ୍ଣମେଣ୍ଟ ନମିନ ଥିଲେ, ଚାନ୍ସେଲର ନମିନ ଥିଲେ, ବିଶ୍ୱବିଦ୍ୟାଳୟ ପ୍ରଫେସର ଥିଲେ, ତେଣୁ ତା'ଠୁ ଅଧିକ ମେମ୍ବରସିପ୍ କାହିଁ କରାଯାଉଛି? ଦିସ୍ ଇଜ୍ ବିକଜ୍ ଅଫ୍ ଦେ ୱାଣ୍ଟ ଟୁ ପଲିଟିସାଇଜ୍ ଇଟ୍। ଓକେ, ରାଜନୀତିକରଣ କରିବାକୁ ଚାହୁଁଛନ୍ତି ବିଶ୍ୱବିଦ୍ୟାଳୟଗୁଡ଼ିକୁ, ରାଜନୀତିକରଣ କରିବାକୁ ଚାହୁଁଛନ୍ତି। ଆପଣ ଯେଉଁ କଥା କହିଲେ ଯେ କୁଳାଧିପତି ବା ରାଜ୍ୟପାଳ ସେ ତାଙ୍କ କ୍ଷମତାର ପ୍ରୟୋଗ କଲେ ନାହିଁ, ଯେଉଁଥିପାଇଁ କି ଆଇନଟି ରାତାରାତି ତାକୁ ପାସ୍ କରେ ବା ତାକୁ କାର୍ଯ୍ୟକାରୀ କରେଇନେଲେ, ନୋଟିଫିକେସନ୍ କରେଇନେଲେ, ତ ରାଜ୍ୟପାଳଙ୍କର ପ୍ରକୃତରେ ଏ ନେଇ କି ଆନ୍ତରିକତା ନଥିଲା ନା ସେ ଅସହାୟ ପ୍ରକୃତରେ? ମୁଁ ଆଜ୍ଞା ତାଙ୍କ ବିଷୟରେ କହିବିନି, କିନ୍ତୁ ଯାହା କରିଛନ୍ତି ମୋତେ ଯଦି କହିବେ ସେ ଭଲ ସେ ଠିକ୍ କାମ କରିନାହାନ୍ତି। ଚାନ୍ସେଲର ହିସାବରେ ସେ ତାଙ୍କର ପାୱାର ବ୍ୟବହାର କରିନାହାନ୍ତି। ଚାନ୍ସେଲର ହେଡ୍ ଅଫ୍ ଦି ୟୁନିଭର୍ସିଟିଜ୍ ଗଭର୍ଣ୍ଣମେଣ୍ଟ ହାଜ୍ ନୋ ରୋଲ୍ ଟୁ ପ୍ଲେ। ଇଭିନ୍ ମୁଁ ଭାଇସ୍ ଚାନ୍ସେଲର ଚାଲେ ସେତେବେଳେ କହିଥିଲି, ମୋତେ ଗୋଟେ ମିଟିଂରେ ନିର୍ଦ୍ଦେଶ ଦିଆଗଲା ଯେ ଚିଫ୍ ମିନିଷ୍ଟର ଡିଜାର୍ସ, ମୁଁ କହିଲି ସୋ ହ୍ୱାଟ୍, ଆଇ ଆମ୍ ନଟ୍ ଗୋଇଂ ଟୁ ଓବ୍ଲାଇଜ୍ ଦାଟ୍ ଇଜ୍ ଅଟୋନୋମି ଅଫ୍ ଦି ୟୁନିଭର୍ସିଟି। ଭାଇସ୍ ଚାନ୍ସେଲର କ୍ୟାନ୍ ସ୍ପିକ୍,
ୱାଇ କ୍ୟାଣ୍ଟ ଦି ଚାନ୍ସେଲର ସ୍ପିକ୍? ଚାନ୍ସେଲର ସୁଡ ସେଟ୍ସ କ୍ଲିଅରଲି ଦ୍ୟାଟ୍ ମୁଁ ଗଭର୍ଣ୍ଣମେଣ୍ଟ ମୋ ଉପରେ ତ ଅଧିକାର ନାହିଁ, ତାଙ୍କୁ ଡିରେକ୍ସନ୍ ଦିଆହେଇଛି ସବୁ। ଆଜ୍ଞା, ଏଇଟା ଯଦି ଦେଖିବେ ଅଧିନିୟମରେ ତାଙ୍କୁ ଚାନ୍ସେଲରଙ୍କର ପାୱାର, ଭାଇସ୍ ଚାନ୍ସେଲରଙ୍କ ପାୱାରକୁ ସବୁ କାଢ଼ି ନିଆଯାଇଛି, ତାଙ୍କ ହାତକୁ ବାନ୍ଧି ଦିଆଯାଇଛି, ତାଙ୍କୁ ସବୁ ଡିରେକ୍ସନ୍ ଦିଆଯାଇଛି। ତୁମେ ଚେୟାରମ୍ୟାନ୍ କିଏ ହେବ, ହୁ ଇଜ୍ ଦ ଗଭର୍ଣ୍ଣମେଣ୍ଟ କିଏ ଡିରେକ୍ସନ୍, କି ଆମର ରିଟାୟାର୍ଡ ଚିଫ୍ ସେକ୍ରେଟେରୀ ହେବେ ବୋଲି ଏଇଟା ନଥିଲା ଆଗରୁ। ଦ୍ୟାଟ୍ ଇଜ୍ ଦ ପ୍ରେରୋଗେଟିଭ୍ ଦି ଚାନ୍ସେଲର। ତ ଚାନ୍ସେଲରଙ୍କର ବିଶେଷ ଅଧିକାର ସମ୍ପୂର୍ଣ୍ଣ ରୂପେ କ୍ଷୁର୍ଣ୍ଣ କରୁଛି ଏ ନୂଆ ଅଧିନିୟମ। ମୁଁ ଆସିବି ପ୍ରଫେସର ରଥ ଆପଣଙ୍କ ପାଖକୁ, ମୁଁ ପ୍ରଫେସର ଅଧିକାରୀ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ରାସ୍ତା କ'ଣ ରହିଛି? ଆପଣମାନେ ରାଜ୍ୟପାଳଙ୍କୁ ଫେରା ଦେଇଛନ୍ତି, ରାଜ୍ୟପାଳ ଚାହିଁଲେ ଏ କ୍ଷେତ୍ରରେ କିଛି ପଦକ୍ଷେପ ନେଇପାରିବେ କି ନା? ଆଉ କ'ଣ ରାସ୍ତା ରହିଛି, ଆଇନଗତ ରାସ୍ତା ବା ଆଉ କୌଣସି ରାସ୍ତା ରହିଛି? କାରଣ ରାଜ୍ୟ ସରକାର ଏ କ୍ଷେତ୍ରରେ ଗୋଟେ ଭୁଲ ହୋଇଛି ବା ଏଠି ସ୍ୱାୟତ୍ତତାକୁ କ୍ଷୁର୍ଣ୍ଣ କରିବା ପାଇଁ ଉଦ୍ୟମ କରିଛନ୍ତି, UGC ଗାଇଡ଼ଲାଇନ୍ର ଭାଇଲେଟ୍ କରୁଛି, ଏ କଥାକୁ ମାନିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ନୁହନ୍ତି। ବରଂ ସିଏ ଓଲଟା ସଫେଇ ଦେଉଛନ୍ତି ଯେ ଆମେ ବହୁ ବିଚାର ବିମର୍ଶ କରିକି ଆଇନଟିକୁ ଆମେ ଆଣିଛୁ, ସଂଶୋଧନ କରିଛୁ। ତ ଏଭଳି ସ୍ଥିତିରେ ବାଟ କ'ଣ ଏ ଏ ଯେଉଁ ନୂଆ ବିଧାୟକଟିକୁ, ଏ ଯେଉଁ ନୂଆ ଅଧିନିୟମକୁ କାଟ କରିବା ପାଇଁ? ରାଜନୈତିକ ବ୍ୟକ୍ତି ନୁହଁ ଆମେ, ଶିକ୍ଷାବିତ ଏବଂ ଓଡ଼ିଶାରେ 40 ବର୍ଷ ଧରିକି ବିଭିନ୍ନ ଶିକ୍ଷା ବିଷୟରେ ଜଡ଼ିତ ଥିଲୁ, ତେଣୁ ବାଧୁଛି ଆମକୁ ଏଇ ଜିନିଷଟା। ଆଜି ତ ଅଟୋନୋମିଟା ବିଶ୍ୱବିଦ୍ୟାଳୟ ଚାଲିଯାଉଛି, ଆଉ ଯଦି ଗବେଷଣା ହେବନି ବିଶ୍ୱବିଦ୍ୟାଳୟରେ, ରେଙ୍କିଙ୍ଗର ପ୍ରଶ୍ନ ଉଠିବ। ଯଦି OPSC ଇଣ୍ଟରଭ୍ୟୁ କରିବ, କଲେଜ ଅଧ୍ୟାପକ ଭଳିଆ ଆସିବେ, ରେଙ୍କିଙ୍ଗ ଆସିବ କୁଆଡ଼େ? ଏଇ ପରିସ୍ଥିତିରେ ଯଦି କିଛି ଭୁଲ ହେଇଯାଇଛି, ଯେଉଁ ଲେବଲରେ ହେଉ ନା କାହିଁକି, ତ ଆଇନର ତର୍ଜମା ହଉ, କେମିତି ଏଇ ଅର୍ଡିନେନ୍ସକୁ ୱିଡ୍ର କରାଯିବ ଦେଖାଯାଉ, ଏବଂ ପୂର୍ବ ସ୍ଥିତାବସ୍ଥାକୁ ଫେରାଇ ଅଣାଯାଉ, ଏଇଟା ନିହାତି ଦରକାର। ନାଇଁ, କଥା ହଉ, ତର୍ଜମା ସେତେବେଳେ ହେବ, ତର୍ଜମା ସେତେବେଳେ ହେବ ଯେତେବେଳେ ଜଣେ ଭୁଲ ସ୍ୱୀକାର କରିବ ବା ଭୁଲ ହୋଇଛି ବା ଏ ନିୟମରେ କୌଣସି ତ୍ରୁଟି ହୋଇଛି ବୋଲି ଯେତେବେଳେ ମାନିବ। କିନ୍ତୁ ସରକାର ଏ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି। ପ୍ରଫେସର ଅଧିକାରୀ, ଏଇନା ତ ଏସେମ୍ବ୍ଲିର ପଡ଼ିନି, ଏସେମ୍ବ୍ଲିରେ ଡିସ୍କସନ୍ ହେଲା ପରେ ଲ ହବ, ତାପରେ ଫେର ରାଜ୍ୟପାଳକୁ ଆସିବ। ରାଜ୍ୟପାଳ ଯଦି ସେତେବେଳେ କିଛି ଡିସ୍କସନ୍ କରିବେ କିମ୍ବା ପ୍ରେସିଡେଣ୍ଟ ପାଖକୁ ପଠାଇବେ କି ଆଉ କାହାର ସଜେସନ୍ ନେବେ କି ଆଡଭୋକେଟ୍ ଜେନେରାଲଙ୍କ ସଜେସନ୍ ନେବେ, ତାପରେ ୟାକୁ ୱିଡ୍ର କରିପାରିବେ। ଯଦି ଆନ୍ତରିକତା ଭାବେ ୟାକୁ ଯଦି ଭୁଲ କିଛି ହେଇଯାଇଛି ଭାବୁଛନ୍ତି, ଏଇଟାକୁ ୱିଡ୍ର କରିବା ଦରକାର, କାହିଁକିନା ୟୁନିଭର୍ସିଟିର ଅଟୋନୋମି ଇଜ୍ ଦି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଟୁ ଡେଭଲପ୍ ଏ ୟୁନିଭର୍ସିଟି। ଆଉ ଏଜୁକେସନ୍ ପଲିସି 2020 କହୁଛି ପ୍ରଥମ ଜିନିଷ ଅଟୋନୋମି, ଆଉ ଏଇଥିରେ ଯେତିକି ଅଟୋନୋମି କ୍ଷୁର୍ଣ୍ଣ ହେଇଛି, ଅଧ୍ୟାପକଙ୍କର କ୍ୱାଲିଟି ଯଦି ନ ଆସିବ, OPSରୁ ଯଦି ଅଧ୍ୟାପକ ଆସିବେ, ବିଶ୍ୱବିଦ୍ୟାଳୟ ଷ୍ଟାଣ୍ଡାର୍ଡ ବଢ଼ିବ କେମିତି? ତେଣୁ କରିକି ଯଦି ଭୁଲ ହେଇଛି ତାକୁ ଦେଖାଯାଉ, ଫେର ପଛକୁ ଯାଆନ୍ତୁ, ଫେର ଆନାଲିସିସ୍ କରନ୍ତୁ, ବାଟ ବାହାର କରନ୍ତୁ, ଏବଂ ଅର୍ଡିନାନ୍ସକୁ ୱିଡ୍ର କରନ୍ତୁ। ବର୍ତ୍ତମାନ ଅର୍ଡିନାନ୍ସ ଅଛି, ରାଜ୍ୟ ସରକାରଙ୍କ ପାଖରେ ସଂଖ୍ୟାବଳ ଅଛି, ସେ ଚାହିଁଲେ ତାକୁ ବିଲ୍ ବି ପାସ୍ କରିବାରେ ତାଙ୍କ ପାଖରେ କୌଣସି ଅସୁବିଧା ହେବ ନାହିଁ। ଏବଂ ରାଜ୍ୟପାଳଙ୍କର କ୍ଷମତା ଅଛି କି ଯେ ଗୋଟେ ବିଲ୍କୁ କେତେ ଥର ସିଏ ଥରଟେ ହୁଏତ ପ୍ରତ୍ୟାଖ୍ୟାନ ସମୀକ୍ଷା ପାଇଁ ହୁଏତ ଫେରାଇ ଦେଇପାରନ୍ତି, କିନ୍ତୁ ବାରମ୍ବାର ସିଏ ଫେରାଇ ପାରିବେ କି? ରାଜ୍ୟ ସରକାର ଯେପର୍ଯ୍ୟନ୍ତ ନ ଚାହିଁବେ ଯେଉଁ ଏଥିରେ ଯେଉଁ ତ୍ରୁଟିଗୁଡ଼ିକ ରହିଛି ତାକୁ ସଂଶୋଧନ କରିବା ପାଇଁ, ସେ ପର୍ଯ୍ୟନ୍ତ ଏଇଟା ସମ୍ଭବପର ହୋଇପାରିବ କି ଆପଣଙ୍କୁ ଲାଗୁଛି? ପ୍ରଫେସର ଅଧିକାରୀ, ଏଇଟା କେବଳ ରାଜ୍ୟ ସରକାର ସବୁକିଛି କରିପାରିବେନି, ଆମେ କେନ୍ଦ୍ରର ବି ସଜେସନ୍ ନେବା ଦରକାର। ଏଜୁକେସନ୍ 2020 ଆସୁଛି, UGC ଆର ଗୋଟେ ପାର୍ଟ, ତାର ବହୁତ ରେଗୁଲେସନ୍ସ ଅଛି, ଯୋଉ ବଡିସ୍ ଅଛି ସେଟା UGC ପ୍ରଦତ୍ତ ଏବଂ ସେଟା ସ୍ଟାଚ୍ୟୁଟରି ପ୍ରୁଫ, ତେଣୁ ଯଦି କିଛି ଭୁଲ ଅଛି ପ୍ରେସିଡେଣ୍ଟ ତାକୁ ଚେଞ୍ଜ କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଏହାକୁ ରେଫର କରାଯାଇଯିବାକୁ ପଡ଼ିବ। କେବଳ ଯେହେତୁ କନଷ୍ଟିଚୁଏଣ୍ଟ ସବଜେକ୍ଟ, ଏଇଟା କେବଳ ରାଜ୍ୟ ସରକାର ଅଧିକାର ନାହିଁ ସବୁକିଛି କରିଦେଇପାରିବେ। ଏବଂ ଆଉ ଗୋଟେ ଜିନିଷ ଦେଖିବେ ଆପଣ, ସେକ୍ସନ୍ 7 ଏକ୍ଟରେ ରେଜିଷ୍ଟର ଇଜ୍ ଆପଏଣ୍ଟେଡ୍ ବାଇ ଚାନ୍ସେଲର ବାଇ ସିଲେକ୍ଟିଂ ଏନ୍ ଅଫିସର ଆଉଟ୍ ଅଫ୍ 3 ନଟ୍ ବିଲୋ ଦି ରାଙ୍କ ଅଫ୍ ଏ ଜଏଣ୍ଟ ସେକ୍ରେଟେରୀ ରେକମେଣ୍ଡେଡ୍ ବାଇ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଷ୍ଟାଚ୍ୟୁଟ୍ରେ ଚେଞ୍ଜ ହେଇଛି, ତା ସେଇଠି ରାଜ୍ୟପାଳଙ୍କ କ୍ଷମତା ରହିଲାନି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକୁ ରେକମେଣ୍ଡ କରିବେ ତାକୁ ରେଜିଷ୍ଟର ତାକୁ ଚାନ୍ସେଲର ଆପଏଣ୍ଟ କରିବାକୁ ବାଧ୍ୟ ହେବ। କିନ୍ତୁ ଆଗ ଥିଲା ଷ୍ଟାଚ୍ୟୁଟ୍ 12 ଯୋଉଟା 10/8/98 ବଦଳିଛି, ରେଜିଷ୍ଟର ଶାଲ୍ ବି ଆପଏଣ୍ଟେଡ୍ ବାଇ ଦି ଚାନ୍ସେଲର ଇନ୍ କନ୍ସଲ୍ଟେସନ୍ ୱିଥ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫ୍ରମ୍ ଆମଙ୍ଗ OES ଆଣ୍ଡ OAS। ଓକେ, ବର୍ତ୍ତମାନ ହେଇଗଲା ଚାନ୍ସେଲର କେବଳ ରବର ଷ୍ଟାମ୍ପ ହେଇକି ରହିବେ, ରାଜ୍ୟ ସରକାର ଯାହା କହିବେ ଇଏ କେବଳ ଷ୍ଟାମ୍ପଟି ଲଗେଇବେ, ତାଙ୍କର ଆଉ କୌଣସି କ୍ଷମତା ରହିଲା ନାହିଁ ଏ ନୂଆ
ଅର୍ଡିନାନ୍ସ ବଳରେ ମୁଁ ଆସିବି ପ୍ରଫେସର ଅଧିକାରୀ ଆପଣଙ୍କ ପାଖକୁ ଆସିବି, ମୁଁ ପ୍ରଫେସର କୁମାରବର ଦାସଙ୍କ ପାଖକୁ ଯିବାକୁ ଚାହିଁବି ଯେ କଥା ହେଉଛି ଯେ ଯେତେବେଳେ ଏ କଥାକୁ ସମସ୍ତେ ସ୍ୱୀକାର କରୁଛନ୍ତି ଯେ ଇଏ ଗୋଟେ ଭୁଲ ପଦକ୍ଷେପ ହେଇଛି, ସ୍ୱାୟତ୍ତତାକୁ କ୍ଷୁର୍ଣ୍ଣ କରାଯାଉଛି, ସଂଶୋଧନ କରାଯିବା ଦରକାର, ସେ ସଂସ୍କାର ଅଣାଯିବା ଦରକାର, ଏଥିରେ କାହାର ଦ୍ୱିମତ ନାହିଁ। ଯଦି କୌଣସି ତ୍ରୁଟି ରହୁଛି ଉଚ୍ଚଶିକ୍ଷାକୁ ଅଧିକ ଉନ୍ନତ କରିବା ପାଇଁ ରାଜ୍ୟରେ ସଂସ୍କାର ଅଣାଯାଉ, ନିୟମରେ ପରିବର୍ତ୍ତନ କରାଯାଉ, କିନ୍ତୁ ସ୍ୱାୟତ୍ତତାକୁ ସମ୍ପୂର୍ଣ୍ଣ ରୂପେ କ୍ଷୁର୍ଣ୍ଣ କରାଯାଉଛି ବିଶ୍ୱବିଦ୍ୟାଳୟଗୁଡ଼ିକର, ଯେଉଁ କଥାକୁ ନେଇକି ଆପଣ ମଧ୍ୟ ନିଜେ ଏ କଥାରେ ସହମତ ଅଛନ୍ତି। ଏଇଟା ଯେଉଁ UGC ଗାଇଡ଼ଲାଇନ୍ର ଏଇଟା ବିରୁଦ୍ଧାଚରଣ କରୁଛି, ନୂଆ ଶିକ୍ଷାନୀତିର ମଧ୍ୟ ବିରୁଦ୍ଧାଚରଣ କରୁଛି। ତ ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କ ଉପରେ କୌଣସି ଫରକ ପଡ଼ିବ ଏବଂ ଏହାର ପୁନର୍ବିଚାର କରିବେ ଆପଣଙ୍କୁ ଲାଗୁଛି? ହଁ, ମତେ ମୋ ମତରେ ଲାଗୁଛି, ମତେ ନିଶ୍ଚିତ ଭାବେ କିଛି ଆମେଣ୍ଡମେଣ୍ଟ କରିବେ ଏବଂ କରିବା ଉଚିତ। କାରଣ ମାନେ ଉଚ୍ଚଶିକ୍ଷାର ଅଟୋନୋମି ବାରମ୍ବାର ନଷ୍ଟ ହେଇଛି ଆଗରୁ, ଏବେ ହଠାତ୍ ହେଇନାହିଁ, ଅଟୋନୋମି ନଷ୍ଟ ହେଇ ଚାଲିଥିଲା, ଏବେ ସେଟା ଗୋଟେ କଣ୍ଟିନ୍ୟୁଅସଲି ଚାଲିଥିଲା, ବର୍ତ୍ତମାନ ଏଇ ଏଇ କେତେ ବର୍ଷ ଆଣି ଅଟୋନୋମି ବେଶୀ କ୍ଷୁର୍ଣ୍ଣ ହେଇଛି ଏବଂ ଇଏ ଅଧ୍ୟାଦେଶ ଫଳରେ ବେଶୀ ହବ, ତେଣୁକରି ବେଶୀ ହବ ବୋଲି ଭାବୁଛି। କିନ୍ତୁ ସରକାର ତ କହୁଛନ୍ତି କିଛି ଆମର ବେଶୀ କ୍ଷୁର୍ଣ୍ଣ ହବ ନାହିଁ ବୋଲି କହୁଛନ୍ତି, କିନ୍ତୁ କିନ୍ତୁ ଆମେ ସାରା ପୃଥିବୀରେ ଦେଖିଲେ ଅଟୋନୋମିଟା ପ୍ରଥମ ୟୁନିଭର୍ସିଟି ପାଇଁ, ହାୟର ଏଜୁକେସନର ଅଟୋନୋମି ନିହାତି ଦରକାର। ବିନା ଅଟୋନୋମିରେ ଯେତେ ପ୍ରାଇଭେଟ ୟୁନିଭର୍ସିଟି ଆମେରିକାରେ ଅଛି, ଆମେରିକାକୁ ତ ଆମେ ବେଶୀ ଫଲୋ କରୁଛୁ, ଆମେରିକାକୁ ଫଲୋ କରିକି ଆମେ ଯୋଉ ନୂଆ ଶିକ୍ଷାନୀତି ଆସିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ପ୍ରାୟ ଆମେରିକାନ ଏଜୁକେସନ ସିଷ୍ଟମ ଫଲୋ କରି କରାହେଇଛି, ସେଠି ଅଟୋନୋମି ପ୍ରଥମ। ଅଟୋନୋମି ପ୍ରଥମ ଦିଆ ଫ୍ୟାକ୍ଟର ହଉଛି ଆମେରିକାନ ଏଜୁକେସନ ସିଷ୍ଟମରେ, ତାକୁ ଆମେ ଫଲୋ କରିକି ଏଠି ଆମେ ନ୍ୟୁ ଏଜୁକେସନ ପଲିସି କଲୁ, ତାକୁ ଆମେ ଫଲୋ କରିକି ମଧ୍ୟ ଷ୍ଟେଟ ଲେବୁଲରେ ହାୟର ଏଜୁକେସନକୁ ବଞ୍ଚିବା ଦରକାର ଏବଂ ମେରୁଦଣ୍ଡ ହଉଛି ଅଟୋନୋମି। ତ ସଙ୍କଟରେ ରାଜ୍ୟର ଉଚ୍ଚ ଶିକ୍ଷା ହାୟର ଏଜୁକେସନକୁ ବଞ୍ଚାଇବାକୁ ପଡ଼ିବ, ବିଶ୍ୱବିଦ୍ୟାଳୟର ଅଟୋନୋମି ବା ସ୍ୱାୟତ୍ତତାକୁ ରକ୍ଷା କରିବାକୁ ପଡ଼ିବ, ଏଥିପାଇଁ କି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟର କିଛି ଶିକ୍ଷାବିତ୍ ପୂର୍ବତନ କୁଳପତିମାନେ। ତ ଆଶା କରାଯାଉଛି ରାଜ୍ୟ ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଆଜି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ଗାଲୁପେଲି ଚାଲିଥିବା ରାଜ୍ୟ ସରକାର କମ୍ସେ କମ୍ ସ୍ୱୀକାର କରିବେ ଯେ ଏ ପଦକ୍ଷେପ ଦ୍ୱାରା ଛାତ୍ରଛାତ୍ରୀଙ୍କର କୌଣସି ଗୁଣାତ୍ମକ ଶିକ୍ଷାର ବିକାଶ ହେବ ନାହିଁ, ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତାକୁ କ୍ଷୁର୍ଣ୍ଣ କରିବା ଦ୍ୱାରା ଗବେଷଣାଠାରୁ ଆରମ୍ଭ କରି ଯେଉଁ ଉଦ୍ଦେଶ୍ୟରେ ବିଶ୍ୱବିଦ୍ୟାଳୟଗୁଡ଼ିକ ସ୍ଥାପନ କରାଯାଇଛି ଉଚ୍ଚଶିକ୍ଷା ନିଶ୍ଚିତ ରୂପେ ବ୍ୟାହତ ହେବା, ଏ କଥା ଆଜି ସବୁ ଶିକ୍ଷାବିତ୍ମାନେ ଅନୁଭବ କରୁଛନ୍ତି ଏବଂ ରାଜ୍ୟପାଳଙ୍କୁ ସେ ନେଇ ଫେରା ଦେଇଛନ୍ତି। ଆମେ ଆଶା କରିବା, ଅପିଲ କରୁଛୁ ବାରମ୍ବାର ଫୋରମ ମାଧ୍ୟମରେ ଯେ ରାଜ୍ୟ ସରକାର ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ନହେଲେ ହୁଏତ ଏହାକୁ ନେଇକି ଆଗକୁ ଆହୁରି ଅସନ୍ତୋଷ ଦେଇଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ସମୟ ହେଉଛି ରୋକଠୋକ୍ ୱେଟ୍ ରଖିବା, ମୁଁ ତା ପୂର୍ବରୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ପ୍ରଫେସର ରଥ, ପ୍ରଫେସର ଅଧିକାରୀ ଏବଂ ପ୍ରଫେସର ଦାସ, ଏ ପ୍ରସଙ୍ଗରେ ଆପଣମାନେ ବହୁ ମୂଲ୍ୟ ମତାମତ ରଖିଥିବାରୁ। ସମୟ ହେଉଛି ରୋକଠୋକ୍ ୱେଟ୍ ରଖିବା, ନମସ୍କାର।